ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ପାଣିଆଖିଆ ମାଛର ତରକାରୀ ବନେଇବା। ପାଣିଆଖିଆ ମାଛରେ ଆଳୁ, ସଜନା ଛୁଇଁ, ଟମାଟୋ ଦେଇକି ଖଟା ଖଟା କରିକି ତରକାରୀଟା କଲେ ବହୁତ ଭଲ ଲାଗେ। ମୁଁ ପ୍ରଥମେ ପାଣିଆଖିଆ ମାଛକୁ ଏମିତି ଭଲ ଭାବରେ ଭାଜି ନେଇଛି। ତାପରେ ଏଇ ଯେଉଁ ବଳକା ତେଲଟା ବଳିଲା, ସେଥିରେ ମୁଁ ଟିକେ ପଞ୍ଚଫୁଟଣ ଦେଇକି ଆଳୁଟାକୁ ଭଲ ଭାବରେ ଭାଜି ନେଲି। ତାପରେ ସୋରିଷ ମସଲା ଦେଇକି ଅଳ୍ପ ଟିକେ କଷେଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପାଣି ଦେଇଦେଲି। ଆଳୁଟା ଟିକେ ସିଝି ଆସିଲା ପରେ ସେଥିରେ ମୁଁ କାଟି ରଖିଥିବା ଟମାଟୋକୁ ପକାଇଦେଲି। ଟମାଟୋ ଟିକେ ଫୁଟିଗଲା ପରେ, ଟିକେ ସିଝି ଆସିଲା ପରେ ସେଥିରେ ଛୁଇଁ ଦେଇଦେଲି ଓ ଛୁଇଁ ସିଝି ଆସିଲା ପରେ ସେଥିରେ ମୁଁ ମାଛ ପକାଇଦେଲି। ତରକାରୀଟା ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲା ପରେ ତା ଦେହରେ ମୁଁ ଧନିଆ ପତ୍ର ଦେଇ ଟିକେ ଢାଙ୍କିଦେଲି। ଏବେ ଦେଖନ୍ତୁ, ତରକାରୀଟା ଆମର ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।